ସାଙ୍ଗମାନେ, ମୁଁ ଦେଇ ଘରକୁ ଆସିଥିଲି। ବର୍ତ୍ତମାନ ଏଠି ଯାଉଛି ଘରକୁ ବାହାରିକି ମୋର। ଆମେ ଯେଉଁ କୁଣିଆ ଘରକୁ ଆସିଥିଲୁ, କୁଣିଆ ଘରଠୁ ଆଜି ଦେଇ ଘରକୁ ଆଇଛୁ। ଆଜି ଏବେ ଦେଇ ଘରଠି ଖାଇ ପିଇକିନା ବାହାରୁଛୁ କଟକ ଯିବା ପାଇଁ। ବହୁତ ଜୋରେ ଗରମ ହେଉଛି, ପୁରା ଝାଳନାଳ ଆକ୍ରାନ୍ତ ପୁରା ହେଇଗଲାଣି ମଣିଷ। ମୁଁ ପୁରା ଖାଇ ଦେଇକି ଶୋଇ ପଡ଼ିଥିଲି। ଦେଇ ତାର ସବୁ କାମ ଦାମ ସାରି ଆମ ପାଇଁ ସବୁ ବ୍ୟାଗ୍ ବସ୍ତାନି ରେଡ଼ି କରିଦେଇଛି। ବ୍ୟାଗ୍ରେ କ'ଣ ସବୁ ପୁରେଇଛି କେଜାଣି, ଘରେ ଗଲେ ଦେଖାଯିବ। ତ ଆମେ ଏବେ ବାହାରୁଛୁ। ଦେଇ ସବୁ କ'ଣ ବ୍ୟାଗ୍ରେ ପ୍ୟାକିଂ କରିଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍, ଦୁଇଟା ବ୍ୟାଗ୍ ଆଉ ଗୋଟେ ବସ୍ତା ପୁରା ପ୍ୟାକ୍ ହେଇଛି। କ'ଣ ସବୁ ପ୍ୟାକ୍ ହେଇଛି, ମୁଁ ଘରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ୟା ଭିତରେ କ'ଣ ସବୁ ରଖିଛି, ବାରି ଘର ମାନେ ଘରୋଇ ଜିନିଷ ସବୁ ପ୍ୟାକ୍ କରିଛି। ତ ଏସବୁ ପ୍ୟାକ୍ ଜିନିଷ ହେଇଛି, ସବୁ ନେଇକି ମୁଁ ଗଲେ ଘରେ ଆପଣମାନଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ଦେଇ ପଇସା ଦେଇ ଦେଇଥିଲା କିଣାକିଣି କରିକି ନେବା ପାଇଁ। ତ ଆମେ ଏଠି ରାସୁନାଖେଳାରେ ଶୁଖୁଆ କିଛି କିଣିକି ନେଉଛୁ। ଆପଣମାନେ ତ ଜାଣିଥିବେ, ରାସୁନାଖେଳା ପୁରା ଶୁଖୁଆ ପାଇଁ ପ୍ରସିଦ୍ଧ। ତାପରେ ଏଠି ଆମେ ପୁବୁସାହି ଆଉ ଜୟମଙ୍ଗଳ ମଝିରେ ହିଁ କିଣୁଛୁ ଦେଶୀ ଜିନିଷ ସବୁ, ଦେଶୀ ପନିପରିବା, ଦେଶୀ କଣ୍ଟେଇ ମୁଣ୍ଡି ବାଇଗଣ, ତାପରେ କୋଲା ପିଆଜ, ବାଦାମ ସବୁ ମୁଁ କିଣିକି ନେଇକି ଏଠୁ ଯିବି। କଞ୍ଚା ବାଦାମ ଆଉ ବହୁତ ବଢ଼ିଆ ଲାଗେ ତ ଏସବୁ ଖାଇବା ପାଇଁ। ମୁଁ ଆପଣମାନଙ୍କ ସାଙ୍ଗେ ଘରେ କଥା ହେଉଛି। ସାଙ୍ଗମାନେ, ଏବେ ମୁଁ ଆସିକି ବର୍ତ୍ତମାନ ଘରେ ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିଦେଇଛି, କିନ୍ତୁ ଧୁଆ ଧୁଇ ବି ଏତେ ଯାକେ ହେଇନି। ଆଉ ଦେଇ ସବୁ କ'ଣ କ'ଣ ଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, କ'ଣ କ'ଣ ସବୁ ଦେଇ ଦେଇଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଦେଇ ଦେଇଛି ଦୁଇଟା କଟନ୍ ଲୁଗା, ତା ସହିତ ଗୋଟେ ନୂଆ ଶାଲ୍ ଦେଇଛି। ତ ଆଉ ବି ବହୁତ ଜିନିଷ ଦେଇଛି, ଦେଖିପାରୁଥିବେ। ଚୁଡ଼ା ଆମ୍ବୁଲ, ଚୁଡ଼ା, ଡାଲି, ଆମ୍ବୁଲ ଆଉ ବାକି କୋଲା ପିଆଜ ଆଉ କଞ୍ଚା ବାଦାମ। ଆଉ ହେଲା ଏଇଟା ହେଲା ତରକାରୀ ପତ୍ର, ବରା, ବାକି ଡାଲି, ତା ସହିତ ଏଠି ଶୁଖୁଆ ଆଉ କଖାରୁ ଦେଇଛି। ଏଇଟା ଶୁଖୁଆ ପୁରା ଆସିଛି, ଯେଉଁ କିଣା ହେଇକି ମୁଁ ଆଣିଥିଲି, ଦେଖିପାରୁଥିବେ, ସୁନାଖେଳାରୁ ଶୁଖୁଆ। ଏଇଟା କଣ୍ଟିମୁଣ୍ଡି ବାଇଗଣ। ଘରୁ ଯାହା ସବୁ ଜିନିଷ ଦେଇ ଦେଇଥିଲା, ବାକି ଯାହା ପଇସା ଦେଇ ଦେଇଥିଲା, ମୁଁ ବାଟରୁ କିଣାକିଣି କରିକି ନେଇକି ଆସିଛି। ଦେଖନ୍ତୁ ସବୁ।